ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସ୍ନେହରଙ୍କୁଣୀ ପ୍ରତିମା ମିଶ୍ର। ଆଜି ଆପଣଙ୍କୁ ଚାରୋଟି କଥା କହିବି। ତାହାକୁ ଧ୍ୟାନରେ ରଖିଲେ ଆପଣ ଯେକୌଣସି ସମ୍ପର୍କ ବହୁତ ଭଲ ଭାବରେ ନିଭାଇ ପାରିବେ। ମୁଁ ହୁଏତ ନିଭେଇ ପାରୁନଥିବି, ମୋତେ ବୋଧେ ଭଗବାନଙ୍କ ଆଶୀର୍ବାଦ ମିଳୁନଥିବ। ତେଣୁ ମୁଁ ଆପଣମାନଙ୍କୁ ବି ସେଇଟା ସଜାଗ କରେଇ ଦେଉଛି। ସମ୍ପର୍କ, ପ୍ରତିଶ୍ରୁତି, ହୃଦୟ ଏବଂ ବିଶ୍ୱାସ, ଏହି ଚାରୋଟି ଜିନିଷକୁ ଆପଣ ଆଖି ଆଗରେ ରଖିଲେ ଜୀବନ କେବେ ବି ଖରାପ ହେବନି। କାରଣ ସମ୍ପର୍କ ଭଲ ରହିବାକୁ ହେଲେ ବିଶ୍ୱାସ ଦରକାର, ଆଉ ପ୍ରତିଶ୍ରୁତି ଯାହା ଦେଇଥିବେ ତାହା ପାଳନ କରିବା ଦରକାର, ଆଉ ହୃଦୟକୁ ବି କଷ୍ଟ ଦେଲା ଭଳିଆ କେବେ କାହାକୁ କୌଣସି ଜିନିଷ କହିବେ ନାହିଁ। ଆଉ ବିଶ୍ୱାସ ସବୁଠାରୁ ଯେଉଁଠୁ ମୂଲ୍ୟବାନ ଜିନିଷ, ସେଟା ହେଲା ବିଶ୍ୱାସ। କାହା ବିଶ୍ୱାସରେ ବିଷ ଦେବା ବିଲକୁଲ ଉଚିତ ନୁହେଁ। ଜଣେ ଆପଣଙ୍କୁ ଅତି, ଯାହାକୁ କହନ୍ତି, ପ୍ରଗାଢ଼ ବିଶ୍ୱାସ ରଖିଥିବ, କିନ୍ତୁ ଆପଣ ଟିକେ ଯଦି ବିଶ୍ୱାସରେ ବିଷ ଦେଲେ ସମ୍ପର୍କ ଭାଙ୍ଗିଯିବ। ତେଣୁ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ବୋଲି ମୋର ଆଶା। କମେଣ୍ଟସରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର।